ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, କାରଣ ସୁଭଦ୍ରା ଯୋଜନାରେ ପୁଣି ଥରେ ନୂଆ ଆବେଦନ ଆରମ୍ଭ ହେବ ବହୁତ ଶୀଘ୍ର। କୁହାଯାଉଛି ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। କିନ୍ତୁ ଏକ୍ଜାକ୍ଟ କେବେଠାରୁ ନୂଆ ଆବେଦନ କରିପାରିବେ, ମେ ବି ଏପ୍ରିଲରେ ତା ଘୋଷଣା ହେବ ବୋଲି ଆଶା କରାଯାଉଛି। କାରଣ ଉପମୁଖ୍ୟମନ୍ତ୍ରୀ କହିଥିଲେ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିଲେ ନୂଆ ଆବେଦନ କରିବେ। ତେଣୁ ଏପ୍ରିଲ ମାସରେ ୟା ଉପରେ ଘୋଷଣା ହେବ। ପାଖାପାଖି ମାସେ ଦିଆଯିବ ଆପଣଙ୍କୁ ନୂଆ ଆପ୍ଲାଏ ପାଇଁ। ଯେଉଁମାନେ ନୂଆ ହିତାଧିକାରୀ, ଯେଉଁମାନଙ୍କର 21 ବର୍ଷ ହେଉଥିବ, ଛୁଉଁଥିବ, ସେମାନେ ଆବେଦନ କରିପାରିବେ। ଯେଉଁମାନଙ୍କର 60 ବର୍ଷ ହେବ, ସେମାନେ କଟିକି ପେନସନ୍ ମିଳିବ। କିନ୍ତୁ ଏଥିରେ ବହୁତ ସାରା ହିତାଧିକାରୀ ନାରାଜ ହେଇଛନ୍ତି, କାରଣ ସେ କହୁଛନ୍ତି ଯେ ଯେଉଁ ହିତାଧିକାରୀ ଆଡ୍ ହେଲେ ସେମାନଙ୍କୁ ତ ଠିକ ଭାବରେ ପଇସା ମିଳିପାରୁନି, ଆଉ ନୂଆ ହିତାଧିକାରୀ କାହିଁକି ଆଡ୍ କରୁଛ? ଏମିତି ମଧ୍ୟ ବହୁତ ହିତାଧିକାରୀ ମାନଙ୍କର କହିବା କଥା। କିନ୍ତୁ ହିତାଧିକାରୀଙ୍କର ଭୁଲ ଭଟକା ଯୋଗୁଁ ସେମାନଙ୍କୁ ପଇସା ମିଳିପାରୁନଥିବା ଦେଖିବା ପାଇଁ ମିଳୁଛି, କାରଣ ବ୍ୟାଙ୍କରେ କେୱାଇସି ନାହିଁ। ସୁଭଦ୍ରା ଯୋଜନାରେ ପୁଣି ଆଉ ଥରେ ରି କେୱାଇସି ଦେଖାଉଛି। ସେମାନେ କେୱାଇସି କରୁନାହାନ୍ତି, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖୁନାହାନ୍ତି। ଏମିତି ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ଆଧାର କାର୍ଡରେ ସେଇ ମୋବାଇଲ ନମ୍ବର ଲିଙ୍କ କରିବା କଥା। ଆଧାର କାର୍ଡରେ ଯେଉଁ ନାଁ ଅଛି, ବ୍ୟାଙ୍କ ଖାତାରେ ମଧ୍ୟ ସେମ୍ ନାଁ ଥିବା ଦରକାର। ଯଦି ମିସମ୍ୟାଚ୍ ହେଉଛି, ତଥାପି ପଇସା ମିଳିବନି। ଏଇସବୁ ଛୋଟ ଛୋଟ ଜିନିଷ ଆପଣମାନେ ଧ୍ୟାନ ଦିଅନ୍ତୁ, କାରଣ ଆପଣମାନେ ଭାବୁଥିବେ, ଏଇସବୁ ଜିନିଷ ଯଦି ଛୋଟ ଛୋଟ ଜିନିଷ ଧ୍ୟାନ ନ ଦେବେ, ଯଦି ଭୁଲ ଭଟକା ଥିବ, ତାହେଲେ ପଇସା ଅଟକି ଯାଉଛି। ତେଣୁ ଆପଣମାନେ ଯାଇକି ବ୍ଲକରେ କଣ୍ଟାକ୍ଟ କରନ୍ତୁ ଯଦି ଆପଣଙ୍କ ରାସନ ପାଇଁ କଟିଛି, କାରଣ ବିଭିନ୍ନ ଲୋକମାନଙ୍କର, ହିତାଧିକାରୀ ମାନଙ୍କର ରାସନ କାର୍ଡ କଟିଗଲା ଆଉ ସୁଭଦ୍ରା ଟଙ୍କା ବି ଅଣ୍ଡର ପ୍ରୋସେସ ଦେଖାଉଛି। ତ ଏଇ କ୍ଷେତ୍ରରେ ଆପଣମାନେ ବ୍ଲକରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କୁ ଟଙ୍କା ମିଳିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ଏପ୍ରିଲ ମାସରେ ପୁଣି ଥରେ ନୂଆ ଆବେଦନ ହେବ, ଆବେଦନ କରିପାରିବେ। ଆଉ ଯେଉଁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ପଞ୍ଚମ ପର୍ଯ୍ୟାୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ପଡୁଛି। ତେଣୁ 28 ତାରିଖ ଦିନ ପୁଣି ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ଏ ଅପଡେଟ୍। Thank you, Jay Jagannath.